ଜଗନ୍ନାଥ ଦଶ ବନ୍ଧୁ ଆଉ ଅଳ୍ପ ସମୟ ପରେ ଆମେ ବାହାରିବୁ ପୁରୀ ଅଭିମୁଖେ। ଆଜି ଯେହେତୁ ଗୁରୁବାର ମାଙ୍କର ବାର, ଆଉ ଏ ଲକ୍ଷ୍ମୀବାରରେ ଯାଇକି ଟିକେ ଜଗନ୍ନାଥଙ୍କ ଦର୍ଶନ କରିବୁ ଆଉ ଜଗାଠୁ କିଛି ଆଶୀର୍ବାଦ ନେଇକି ଆସିବୁ। କାରଣ ସବୁଠୁ ଜଗତନାଥ ଜଗନ୍ନାଥ ସମସ୍ତଙ୍କର ବଡ଼ ଠାକୁର, ଆଉ ଆଜି ଦିନରେ ଦର୍ଶନ କଲେ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। କାରଣ ଆଶୀର୍ବାଦ ତ ଅଛି। ଆଜି ଟିକେ ଏକ୍ସଟ୍ରା ଆଶୀର୍ବାଦ ମୁଁ ପ୍ରଭୁ ଜଗନ୍ନାଥଙ୍କଠୁ ଆଣିବି, ମାଙ୍କର ଆଶୀର୍ବାଦ ବି ଆଣିକି ଆସିବି। ବର୍ତ୍ତମାନ ଆମର ଯିଏ ସାରଥି ତାଙ୍କ ପୁଷ୍ପକ ବିମାନ ନେଇକିରି ଆସି ପହଞ୍ଚିଗଲେ। ମୁଁ ବର୍ତ୍ତମାନ ଦେଖାଉଛି ସେ ମହାଶୟଙ୍କୁ, ଦେଖିପାରୁଥିବେ। ଆସ ଆସ, ଆମ ବିମାନକୁ ରଖିଦେଇକି ଆସ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରି ଯିବୁ ଜଗନ୍ନାଥ ପୁରୀ ଧାମକୁ। ତାଠୁ ଦେଖୁଥାନ୍ତୁ କ'ଣ କ'ଣ ସବୁ ଆଗକୁ ହଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପିନ୍ଧା ପିନ୍ଧି କରି ବାହାରିଲୁ ପୁରୀ ଅଭିମୁଖେ। ଭେଟ ହବ ପୁରୀରେ, ଦେଖୁଥାନ୍ତୁ ଶହେ ଶହେରେ। ବର୍ତ୍ତମାନ ଆମେ ଆସି ଯାଉଛୁ ପୁରୀ। ବର୍ତ୍ତମାନ ଆମର ପୁସ୍ତକ ବିମାନ ଦେଖାଇଛ ଟିକେ ବିମାନ। ଏଇଟା ଆମର ଆମ ସାରଥି, ମୁଁ ସାରଥିକି ଦେଖାଉଛି। ସାରଥି କିଏ ଅଛନ୍ତି? ଏଇଠି ଦେଖନ୍ତୁ ସାରଥି। ଜୟ ଜଗନ୍ନାଥ। ଅଦିତି ବସ ଗାଡ଼ିରେ। ବର୍ତ୍ତମାନ ଆମେ ବାହାରିଲୁ ପୁରୀ। ଥାନ୍ତୁ ଦେଖୁଥାନ୍ତୁ, ଶହେ ଶହେରେ ଭଲ ପାଇବା ଦଉଥାନ୍ତୁ। ହଉ ଚାଲ ଅଦିତି, ଆମର ପୁଷ୍ପକ ବିମାନ ଆରମ୍ଭ ହେଲା। ଆମ ସାରଥି ପୁରା ଶହେ ଶହେରେ। ସାରଥି ହଁ ଚାଲୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପିପିଲି କ୍ରସ୍ କରି ବର୍ତ୍ତମାନ ପୁରୀ ଜଗନ୍ନାଥ ଧାମରେ ପାଦ ଦେବାକୁ ବି ଯାଉଛୁ। ଆଉ ଆମ ସାଙ୍ଗରେ ଥାନ୍ତୁ, ଆଉ ଦେଖନ୍ତୁ ପୁରୀର। ଦେଖନ୍ତୁ ବର୍ତ୍ତମାନ ଇଏ ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡ, ଦେଖିପାରୁଥିବେ। ଏଇଟା ହେଉଛି ବସଷ୍ଟାଣ୍ଡଟା। ବର୍ତ୍ତମାନ ଆମେ ଚାଲିଛୁ, ଆଉ ମାତ୍ର 6 କିଲୋମିଟର ରହିଲା ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛୁ। ଆଉ ଏଇଟା ମାଳତୀ ପାଟପୁର ଆମେ ପହଞ୍ଚିଛୁ। ବର୍ତ୍ତମାନ ଦେଖନ୍ତୁ ଏଠି ଟିକେ ରହିଲୁ, ରେଷ୍ଟ ନେଲୁ। ମିନୁ ଆମର ବସିଛି ଗାଡ଼ିରେ, ବସିଛି ଦେଖ କେଉଁଠି ପୁରା। ଆଉ ଏପଟେ ଦେଖିପାରୁଥିବେ ପୁରୀ ଆଉ କେତେ ରହିଲା, ମାତ୍ର ଦେଖିବା ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ପାଖକୁ ଆମେ ଧାଇଁ ଆସିଛୁ 3 ଜଣ ଭାଇ ଭଉଣୀ। ଆଜି ଦେଖିବା ଆମେ ଯାଇ ପହଞ୍ଚିଯିବୁ ଆଉ ଟିକେ ପରେ ସେଇ କାଳିଆ ଠାକୁରଙ୍କ ପାଖରେ। ପୁରା କେରକେରା ଜାରକେରା ବେଶୀ ଖାଇବା କାକେରା। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ ପୁରୀ। ଆଉ ସେଇଠି ବୁଲିବୁ ପୁରା ଘିରି ଘିରି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମଙ୍ଗଳା ବର୍ତ୍ତମାନ ମାଙ୍କ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ମାଙ୍କୁ ଆମେ ବଢିଆ ଜିନିଷ ଅଛି। ଆଜ୍ଞା ବର୍ତ୍ତମାନ ଆସି ପହଞ୍ଚି ଗଲୁ ମାଙ୍କ ଦର୍ଶନ ଦେଖିଲେ ମା ମଙ୍ଗଳା। ବର୍ତ୍ତମାନ ଆସିଲୁ ନଳା, ମାନେ ନଳା ତ ନଳା 18 ନଳା। ଏଇ ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମା ମଙ୍ଗଳାଙ୍କ ପରେ ବର୍ତ୍ତମାନ ଆସି ପହଞ୍ଚି ଗଲୁ 18 ନଳା। ନଳା ତ ନଳା 18 ନଳା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ହଉଛି ପ୍ରଭୁଙ୍କର ଜନ୍ମସ୍ଥାନ। ଏଇଟା କ'ଣ କହିଲେ? ଶ୍ରୀ ଗୁଣ୍ଡିଚା ମନ୍ଦିର। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆମେ ମହାପ୍ରଭୁଙ୍କର ଜନ୍ମବେଦୀ। ଜନ୍ମବେଦୀରେ ଆମେ ଏଇଠି ଦେଖିପାରୁଛେ ମନ୍ଦିର। ବହୁତ ଗାଡ଼ିଟି ଠିଆ ହେଇଛି। ପୁରା ବଡ଼ ଦାଣ୍ଡରେ ଭିଡ଼ ଲାଗିଛି। ମାଡ଼ି ଚାଲ ମାଡ଼ି ଚାଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମେ ଚାଲିଲୁ। ଦର୍ଶକ ବନ୍ଧୁ ବର୍ତ୍ତମାନ ଫାଇନାଲ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ଆମର ସନ୍ତୋଷ ଭାଇଙ୍କର ଗେଷ୍ଟ ହାଉସ୍। ଏ ଗେଷ୍ଟ ହାଉସ୍ରେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ ଇଏ ହେଲେ ଆମ ଅମୃତା ଭଉଣୀ। ହଁ କଟକରୁ ଆସିଛନ୍ତି, ସୁଦୂର କଟକରୁ। ସୁଦୂର କଟକ। ବର୍ତ୍ତମାନ ବାଲିମେଳା ଦେଖିକି ଆସିଲେ ବୋଧେ। ବାଲିଯାତ୍ରା ବାଲିଯାତ୍ରା। ଶୋଇପଡ଼ିଛି। ଦର୍ଶକ ବନ୍ଧୁ ଦେଖ ମୋ ସନ୍ତୁ ଆସିକି ହାବୁଡ଼ି ଗଲା। ଆଉ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଛାତ ଉପରେ ବର୍ତ୍ତମାନ ପୁରା ରିଲ୍ସ ଫିଲ୍ସ ବନେଇବୁ। ଆଉ ଏଠି ଅଦିତି ଅଦିତି ପୁରା ହିରୋ ହେଇଯାଇଛି। ଆଉ ଏଇଟା ଗୋଟେ ଖୁସି ନାଇଁ ଜଗନ୍ନାଥ ପାଖରେ ପାଣି ଫାଣି କିଛି ନାହିଁ। ସିଏ ପୁରା ମାନେ କ୍ୱାଲିଟି ଲୋକ। ଆମେ ବି ତାଙ୍କ ସାଙ୍ଗରେ କ୍ୱାଲିଟି ଦେବାକୁ ପଡ଼ିବ। କାରଣ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆମେ ଖୁସିର ମିଳନ ଆଜି। ଆଜି ଏକ ମହାମିଳନ ହବାକୁ ଯାଉଛି। ढेर सारा आज एंजॉय मौज मस्ती हबो भाई मानक सहित पूरा केरकेरा करी पूरा चार केरकेरा। आहा दर्शक बंधु वर्तमान आमे जगह दर्शन କରିବା ଆସିଲୁ। जगह दर्शन पूर्वରୁ ବର୍ତ୍ତମାନ ଦେଖି ପାରୁଥିବେ ହାଇଦ୍ରାବାଦରୁ ଆସୁଛନ୍ତି ଆମର ସନ୍ଧ୍ୟା ଭଉଣୀ। ଏଇ ଆସୁଛନ୍ତି ହାଇଦ୍ରାବାଦରୁ ଆସୁଛନ୍ତି। ପୁରା ସେଠି ଦେଖା କରିବା ପାଇଁ ଆସୁଛନ୍ତି। ଆଉ ଆଜି ଭେଟ ହେଇଗଲା। ଏ ମମତା ଦିଦି। ଆଉ ଆମ ମମତା ଦିଦି ମମତା ଆଜି ଏକାଠି ହେଇଛୁ। ବିନୁ ଓଟିକିଆ ବିନୁ ଆଜି ଏଇଠି ରହୁଛି। ଆଉ ବର୍ତ୍ତମାନ ଜଗା ଦର୍ଶନ କରିବାକୁ ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ଦିନ ପରେ ଦେଖା ହେଇଛି। ଆଉ ସବୁବେଳେ ଆମେ ଏଇ ରିଲ୍ସ ମାଧ୍ୟମରେ ଦେଖା ସାକ୍ଷାତ ହଉଥିଲା। ବର୍ତ୍ତମାନ ପୁରା ଫେସ୍ ଟୁ ଫେସ୍ ଆଉ ଆପଣମାନେ ବି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ବର୍ତ୍ତମାନ ଯାଉଛୁ ଗାଡ଼ିରେ ବସିକି ଜଗା ଦର୍ଶନ କରିବା ପାଇଁ। ଏଇ ସମସ୍ତେ ଅଛନ୍ତି। ଏଇଠି ସନ୍ଧ୍ୟା ଭଉଣୀ ବସୁଛନ୍ତି, ତାଙ୍କ କୋଳରେ ବସିଛି। ବହୁତ ଦିନ ପରେ ହାଇଦ୍ରାବାଦରୁ ଆସୁଛନ୍ତି ଦେଖା କରିବା ପାଇଁ। ଯାଉ ଇଏ ଗୋଟେ ଖୁସିର କଥା। ଏତେ ଦିନର ଯୋଉ ଥିଲା ତାହା ପୂରଣ ହେଇଛି। ଏବେ ଚାଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଯାଉଛୁ। ଦେଖିପାରୁଥିବେ ଦେଖନ୍ତୁ ବାହାର ଦୃଶ୍ୟ। ବର୍ତ୍ତମାନ ଗାଡ଼ି ଚାଲିଛି। ଆଉ ଅଳ୍ପ ସମୟ ପରେ ଜଗାଙ୍କ ପାଖରେ ପହଞ୍ଚିବୁ। ଦେଖିପାରୁଥିବେ ସାଲବାଗ ମନ୍ଦିର ପୁରୀ। ଏଇଟା ସାଲବାଗ ମନ୍ଦିର ଗଲା। ବର୍ତ୍ତମାନ ଏଇଟା ବଡ଼ ଦାଣ୍ଡ ଚାଲିଛି। ଆଗକୁ ଆସିବ ପୁରୀ ମନ୍ଦିର। ସବୁବେଳେ ଜଗନ୍ନାଥଙ୍କ ଜାଗାରେ ସବୁବେଳେ ଭିଡ଼ ପାଇବେ। କେତେବେଳେ ଢିଲାରେ ପାଇବେନି। ଏଠି ଭକ୍ତଙ୍କର ଦେଖ ସେପଟେ ମନ୍ଦିର ଦେଖାଗଲାଣି। ତ ଆଲାଉ ନାହିଁ ମୋବାଇଲ। ବାହାରେ ମୋବାଇଲଟା ରଖିବାକୁ ପଡ଼ିବ। ଭିତରୁ ଦର୍ଶନ ସାରିକି ଆସିଲା ପରେ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କମେଣ୍ଟ ସେୟାର ବଢ଼େଇ ଦିଅନ୍ତୁ। ସେୟାର ଦେଖୁଥାନ୍ତୁ ସୁମନ ମହାରଣା ପୁରା। ଏଇଟା ଗୋଟେ ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ବଡ଼ଦାଣ୍ଡ ଆସିକି ଆମେ ଯାଉଛୁ। ଆଉ ଅଳ୍ପ ଦୂର ରହିଲା ପ୍ରଭୁ ଜଗନ୍ନାଥଙ୍କୁ ଦେଖିକି ପାଖେ ପାଖେ ଯାଉଛି। ମନ ସେତିକି ବ୍ୟାକୁଳ ହେଉଛି ଜଗା ଦର୍ଶନ କରିବା ପାଇଁ। ତା ପୂର୍ବରୁ ବର୍ତ୍ତମାନ ଆମର ଦେଖିଥିବେ ଗେଷ୍ଟମାନେ ଆସିଛନ୍ତି ବହୁତ ବାଟରୁ। ତାଙ୍କ ସାଙ୍ଗରେ ବି ଦେଖା ହେଲା, ଖୁସି ଲାଗିଲା। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ଭୋଟ ଦେଉଥାନ୍ତୁ। ବର୍ତ୍ତମାନ ଆମେ ଅଟୋରୁ ଓହ୍ଲେଇଛୁ। ବର୍ତ୍ତମାନ ଅଟୋରୁ ଓହ୍ଲେଇଛୁ। ଏଇ ଦେଖିପାରୁଥିବେ। ଆଉ ମନ୍ଦିରଟା ବି ଏଇଠି ଦେଖନ୍ତୁ। 100 ଟଙ୍କା ଦଉନ। ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ବାହାରିଲୁ। ବର୍ତ୍ତମାନ ଏଇ ସମସ୍ତେ ଓହ୍ଲେଇକି ଯାଉଛୁ। ଦେଖିପାରୁଥିବେ ପଛରେ ସମସ୍ତେ ଅଛନ୍ତି। ଆଉ ସେଠୁ ମୋବାଇଲ ଭିତରକୁ ଆଲାଉ ନାହିଁ। ବର୍ତ୍ତମାନ ଏଇଟା ମୁଁ ବାହାରେ କରୁଛି। ମନ୍ଦିର ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଫ୍ରି ହ୍ୟାଣ୍ଡରେ କଥା କହିବି। ଆଗରେ ଠିଆ ହେଇକି ଜୟ ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ।
देश बंधु बर्तमान आमर जगह दर्शन सरला बर्तमान आम बाहर को आईलु बर्तमान आपण मैंने अपेक्षा करते आम जाइए दर्शन करने जगह दर्शन सारिकी बर्तमान बाहर अच्छु ये देख ना मोबाइल भल नहीं मु कोला देखा प्रबल भिड़ गाड़ी फाड़ी सब आसुनी गाड़ी मारी बोपा माँ रेडी रेडी रही जाओ आसुनी आस संध्या दीदी आसते हैदराबाद अरे मीनू भाई मीनू हटी गलु तू पळा बंधु बर्तमान आम आसी पहुँचलु सिद्धि महावीर देखी पार्टी यहाँ मंदिर पोखरी अच्छी आठ सब जाऊँ सिद्धि महावीर आसु काली जगह दर्शन कलु राति आज पुणी सका आसी पहुँचु सिद्धि महावीर पुरी अवस्थित सिद्धि महावीर मंदिर ये सब बंधु बर्तमान यही देखिपे बर्तमान ये आम गोड़ धोलु बंद तो करना ना ये पानी छिंचलु पानी छिंचा बर्तमान सिद्धि महावीर दर्शन कर जाऊँ चलतु जय श्री राम दर्शन करेंगे बर्तमान यही मंदिर जाऊँ এটা হচ্ছে মহাবীরଙ୍କ মন্দির পুরীরে অবস্থিত ଆପଣ মানে এইটা হচ্ছে ভোগ কিনা এই জায়গাটা ভোগ কিনা হবে এটা ভোগ কিনা হবে দীপ নেবু দীপ জলা হব মহাবীরটি এইটা হচ্ছে মন্দির মহাবীরଙ୍କର जय जगन्नाथ बर्तमान सिद्ध महावीर देखिपे ये प्रभु आमर विराजमान ये आम कालिया नना पूजा करमको आशीर्वाद कले बेकर गोटे पकईदे हाथ में गोटे फूल धरेदे कि भल पाइबा आई लव ओके जाओ ये गोटे खुशी एमती भल पाइबा सब समस्त प्रति रहू तमे भी एमती बहुत ऊपर को जाओ तम परिवार भी एमती हसु थांतु सब बळे बेंगा जाओ बहुत बढ़िया नना आशीर्वाद महावीरकर अमृत दृष्टि पहिला अच्छा बंधु बर्तमान आम आसी पहुँचलु लोकनाथ बर्तमान देखिपे प्रबल ये भिड़ ये देखु ये लोकनाथ महाप्रभु पाक आसीचु बर्तमान आम आसी पहुँचलु लोकनाथ पाखे ये सब भोग मंदिर श्री लोकनाथ मंदिर बर्तमान आम ये हर हर महादेव फाइनाली आसी पहुंची जाइए लोकनाथ मंदिर रे वर्तमान जीवा लोकनाथ महाप्रभु दर्शन करवा तापर पुणी आसी आपण मन सहित देखा जय शिव शंभो हर हर महादेव दस बंधु बर्तमान देखु आम ये गोड़ धोबू पानी ये गोड़ हाथ धोक प्रभु दर्शन करूँ नना अच्छा नना कर बाना दिनू जा गोड़ धोई जा नना भल अछ तो प्रभु काम ठीक चलती हाँ नाई बा नहीं ठीक अच्छे खाली गोड़ तो धोया कथा लोकनाथ महाप्रभु पुष्करणी आम नना ये पूजा कर जय लोकनाथ जय प्रभु जगन्नाथ जय जगन्नाथ जय जगन्नाथ ये तो गोटे खुशी आम आसते दर्शन करा बर्तमान पार्वती सागर এটা হচ্ছে পার্বতী সাগর লোকনাথଙ୍କ পার্বতী সাগর ଲୋକନାଥଙ୍କର ପାର୍ବତୀ ସାଗର ବର୍ତ୍ତମାନ ଏପଟେ ହଉଛି ମନ୍ଦିର ଗୋଟେ ପାଣି ଛିଞ୍ଚିଲି ଛିଞ୍ଚିଦେଲେ ହେଲା ହଉ ନା ଦର୍ଶକ ବନ୍ଧୁ ବର୍ତ୍ତମାନ ଦର୍ଶନ ସାରିକି ବାହାରକୁ ବାହାରିଲୁ ବର୍ତ୍ତମାନ ବାହାରେ ଅଛୁ ଭିତରେ ତ ଫୋନ ଆଲାଉ ନାହିଁ କିନ୍ତୁ ଭଲ ଦର୍ଶନ କଲୁ ଠାକୁରଙ୍କ ଦର୍ଶନ ହେଲା ବର୍ତ୍ତମାନ ଏଇଠି ଦେଖିପାରୁଛ ସମସ୍ତେ ଅଛନ୍ତି ହଉ ଦର୍ଶକ ବନ୍ଧୁ ଥାଆନ୍ତୁ ତାପରେ କ'ଣ କ'ଣ ହେଉଛି ଦେଖୁଥାନ୍ତୁ
ବର୍ତ୍ତମାନ ଦେଖିବା ମାଉସୀ ଖବର କଣ କରୁଛି। ମାଉସୀ କଣ କରୁଛୁ ଲୋ? କଣ କଣ ବିକୁଛ କହ? ଆରେ ଏଇଟା କଣ ଭିତରକୁ ନବ ନା ନାଇଁ ଘରକୁ ନେଇକି ଯିବ? ନାଇଁ ଭିତରକୁ ନବା ଘରକୁ ନବା ସବୁଆଡେ। ଆରେ ଭିତରକୁ ଗଲେ କାହାକୁ ଦିଆଯିବ? ଏଇଟା ଜଗନ୍ନାଥଙ୍କୁ ଦିଆଯିବ ରାଧାକୃଷ୍ଣଙ୍କୁ ଦିଆଯିବ। ବନ୍ଧୁ ଯଦି ଆପଣମାନେ ଆସନ୍ତୁ ଯେତେବେଳେ ଆସିବେ ଆମର ମାତା ମଠ ଜଗନ୍ନାଥ ଅଛନ୍ତି ସବୁ ମାଉସୀକୁ ନବ। ମାଉସୀ ଆମର ଏଠି ଏ ବେଗ ପିଲା ଉଠେଇ ଦେଲେଣି। ବନ୍ଧୁ ଆମେ ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଏଠି ଆସି ପହଞ୍ଚିଛୁ। ଏଟା ହେଉଛି ମାତା ମଠ। ଏଠି କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ମାତା ମଠ ମାନେ ଏଠି କ'ଣ ପ୍ରବଳ ମାତା ଅଛନ୍ତି ନା କ'ଣ ମୁଁ ଜାଣିନି। ଭିତରକୁ ଗଲେ ଜଣା ପଡିବ। ଭିତରକୁ ଗଲା ପରେ ଯେଉଁ ମୋର ଉତ୍ସାହ ଅଛି ସେଟା ଜଣା ପଡ଼ିବ। ଆଉ ବର୍ତ୍ତମାନ ଆମେ ଏଠିକୁ ଆସି ଅପେକ୍ଷାର ଅନ୍ତ ଘଟିବ। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ। ଚାଲ ଦର୍ଶ ବନ୍ଧୁ ବର୍ତ୍ତମାନ ଭିତରକୁ ଆସିଲା ପରେ ଦେଖନ୍ତୁ ଏଇଠି ପ୍ରଭୁ ପୁରା ଗଣେଶ ମହାପ୍ରଭୁ ପୁରା ନୃତ୍ୟ କରିକି ଅଛନ୍ତି ପୂଜା। ଜୟ ପ୍ରଭୁ ଗଣପତି ବାପା। ଜୟ ବାବା। ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଭିଡ଼ ଅଛି। ବର୍ତ୍ତମାନ ଦର୍ଶକ ବନ୍ଧୁ ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କଲୁ। ମହାପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଟା ହେଉଛି ମାତା ମଠ ଭିତରଟା। ବର୍ତ୍ତମାନ ଦେଖନ୍ତୁ ଆମେ ବି ମାତା ମଠର ଭିତର ଦର୍ଶନ କରୁଛୁ। କୃଷ୍ଣଙ୍କର କେତେ ଲୀଳା ସବୁ ଏଇଠି ଦେଖାଯାଉଛି। ସବୁ ଏଇଠି ଦର୍ଶାଯାଇଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ ଏଠି ମା ସରସ୍ୱତୀ ଅଛନ୍ତି। ମା ସରସ୍ୱତୀ ମାଲୋ ଜୟ ମା ସରସ୍ୱତୀ। हरे कृष्ण हरे राम निताय गौड़ राधे श्याम। हरे कृष्ण हरे राम निताय गौड़ राधे श्याम। ଆଉ କେବେ ଗୋଟେ ଆସ ପୁଣି ମାଡି ଆସ। ରାଧେ ରାଧେ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ହରିଣ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ଏଇଟା ହେଉଛି ମାତା ମଠ। ଦର୍ଶକ ବନ୍ଧୁ ଦେଖନ୍ତୁ ସେପଟେ ଚାଲିଛି। ସୁନ୍ଦର ଏପଟେ ଦେଖିପାର ଏଇଠି ଅଛନ୍ତି ଲକ୍ଷ୍ମୀ ନାରାୟଣ। ଆଉ ଏଇଠି ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ସବୁ ଜାଗା ଲେଖା ହେଇଯାଇଛି। ହରେ ହରେ ଆସ ଆସ ଏପଟେ ଆଗେ ଗୋଟେ ଘର ବୁଲି ଆସିବା ତାପରେ ଯାଇ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ଓ ଏ ପ୍ରଭୁ କି ସୁନ୍ଦର। ଦେଖନ୍ତୁ କି ସୁନ୍ଦର। ହनुमान ଜୟ ବଜରଙ୍ଗବଲି। ଜୟ ଶ୍ରୀରାମ। ଜୟ ବଜରଙ୍ଗବଲି। ଜୋରେ ଜୟ ବଜରଙ୍ଗବଲି। ବର୍ତ୍ତମାନ ଭିତରକୁ ଆମେ ପ୍ରବେଶ କରୁଛୁ। ଦେଖିପାରୁଛୁ ବର୍ତ୍ତମାନ ଭିତରକୁ ପ୍ରବେଶ। ଆହା
ବର୍ତ୍ତମାନ ମାତା ମଠ ଭିତରେ ବସିଛୁ। ଆ ଭିତରେ ବି ବହୁତ ବଢ଼ିଆ ଜିନିଷ ଅଛି, ମନଲୋଭା ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ରାଧାକୃଷ୍ଣ କାଚ ଭିତରେ ବହୁତ ସୁନ୍ଦର ଦୃଶ୍ୟ ରାଧାକୃଷ୍ଣଙ୍କର ବଢ଼ିଆ ଲାଗୁଛି। ଦେଖନ୍ତୁ ଗୋମାତା। ବନ୍ଧୁ ମାତା ମଠ ସରିଲା, ସମାପ୍ତି ଘଟିଲା। ବର୍ତ୍ତମାନ ଆମେ ଯିବୁ ସମୁଦ୍ରକୁ। ସମୁଦ୍ର କୂଳ ଟିକେ ବସି ଥଣ୍ଡା ପବନ ଖାଇ ତାପରେ ଘରକୁ ଆମେ ଫେରିଯିବୁ। ଯାଉ ଆପଣମାନେ ଏତେ ବହୁମୂଲ୍ୟ ଆପଣମାନଙ୍କ ସମୟ ଦେଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କମେଣ୍ଟ ସେୟାର ବଢ଼େଇ ଦିଅନ୍ତୁ ପ୍ୟାର, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆମେ ବାହାରକୁ ଆସିଲୁ। ଆଉ ଏଠି ଦେଖନ୍ତୁ ନୃସିଂହ ମହାରାଜ, ପ୍ରଭୁ ନୃସିଂହଦେବ। ବର୍ତ୍ତମାନ ଏଇ ସବୁ ଜାଗା ଦେଖୁଛନ୍ତି, ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି। ଏଇ ଦେଖନ୍ତୁ ମୁଁ ହଜିବିନି, ମୁଁ ହଜେଇ ଦେବି। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଏଇଟାକୁ ବାବା ଶନିଦେବ, ଶନି ମହାରାଜ କି ଜୟ। ଶନି ମହାରାଜଙ୍କ ଧୂପ ଲାଗିଛି ଏଠି, ଦେଖନ୍ତୁ ଧୂପ ଜଳୁଛି। ଏପଟେ ପ୍ରଭୁ ଶନି ମହାରାଜ। ହଁ, ଶନି ମହାରାଜଙ୍କର ବାହନକୁ ଦେଖନ୍ତୁ। ହଁ ମାଲିକେ। ହଁ, ଆଉ ବର୍ତ୍ତମାନ ଦେଖନ୍ତୁ ଆମର କୃଷ୍ଣଙ୍କର ଯେଉଁ ସାଙ୍ଗସାଥିକୁ ବସିକି କେମିତି କଥାବାର୍ତ୍ତା ଚାଲିଛନ୍ତି। କଥାବାର୍ତ୍ତା ଚାଲିଛି, ପୁରା ମିଟିଂ। ବ୍ରହ୍ମା ବି ଆସିକି ମିଟିଂରେ ସାମିଲ ହେଇଛନ୍ତି। ଆଉ ଆଜି ମୁଁ ବି ମୋ ପାଳି ପଡ଼ିଯାଇଛି, ମୁଁ ବି ଆଜି ଭାଗ ନେଇଛି ମିଟିଂରେ। ମୁଁ କିନ୍ତୁ ଠିଆରେ ଯାଉ। ବର୍ତ୍ତମାନ ଦର୍ଶକବନ୍ଧୁ ଦେଖନ୍ତୁ, ଏଠି ସବୁ ଗୁରୁମାନେ ବସୁଛନ୍ତି, ବହୁତ ମହାନ ଗୁରୁ ସବୁ ପ୍ରଭୁଙ୍କର ଆଶୀର୍ବାଦ ଯେ ପାଇଥିଲେ। ଆଉ ଏଠି ମୋର 2 ଜଣ ଅଛନ୍ତି ଦେଖୁଛି। ଆଉ ଆର ପଟେ ପୁରା ପ୍ରଭୁଙ୍କର ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଗୁରୁମାନେ ଏଇଠି ଅଛନ୍ତି। ଆଉ ଏଇଠି ମୋହିନୀ ବାହାରିଛନ୍ତି। ମନ୍ଥନ ହେଇଥିଲା ସେତେବେଳକୁ ଅମୃତ ସାଙ୍ଗରେ ବାହାରିଥିଲେ। ଦର୍ଶକ ବନ୍ଧୁ ଦେଖନ୍ତୁ, ହର ହର ମହାଦେବ, ଜୟ ଶିବ ଶଙ୍କର। ଆଉ ହେଇଛି ଶିବ ଶଙ୍କର, ଏଇଠି ବୁଧ ଦେବ। ଓ କହ୍ନେଇ ଭାସୁଛି, ଟିକେ ଦେଖେଇଦବା। ରହୁନ ଏଇଠି ଦେଖି ଦିଅନ୍ତୁ ଆଜ୍ଞା, କହ୍ନେଇ ଭାସୁଛନ୍ତି। ଏଇଠି ଆଜ୍ଞା ସମୁଦ୍ର ମନ୍ଥନ ହଉଛି, ଲକ୍ଷ୍ମୀ ବାହାରିଛନ୍ତି ଫାଷ୍ଟ। ସେଠି ଶିବ ବାବା ତାଣ୍ଡବ କରୁଛନ୍ତି। ଏଠି ନୌକା ବିହାରରେ ସମସ୍ତେ ବସି, ରାଧାକୃଷ୍ଣ ଏଠି କୁଞ୍ଜରେ ଅଛନ୍ତି। ଆଉ ଏଇଠି ଆମ୍ଭେ ମାନେ ଆମେ ଏଇଠି ଅଛୁ, ହର ହର ମହାଦେବ। ବର୍ତ୍ତମାନ ଏଇଠି ଘଟଣାଟା ଏଇଠି ଅନେଇଲ, ଏଇ ଘଟଣା ଏଇଠି ରେଡି। ଦେଖନ୍ତୁ କହ୍ନେଇ ଆସୁଛି। ଏଇଠି କୃଷ୍ଣ ନୌକାରେ ବସୁଛନ୍ତି। ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଢଙ୍ଗରେ ଠିଆ ହେଇଛନ୍ତି। ଆପଣମାନେ ବି ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ। ହଁ, ରାଧେ ରାଧେ। ଦର୍ଶକ ବନ୍ଧୁ ବର୍ତ୍ତମାନ ଦେଖନ୍ତୁ, ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଆପଣମାନେ ବି ଆସନ୍ତୁ, ରାଧା ମଠରେ ବୁଲନ୍ତୁ,
ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇବେ ଏପଟକୁ ଆସ ବୁଲ ଇଆଡ଼କୁ ବୁଲ ବସିବି ଆଜ୍ଞା ଜୟ ଜଗନ୍ନାଥ ବସିବି ହଁ ଆଜ୍ଞା ମାନେ ଅଟା କଣ ହେଇଯିବ ହାଁ ଆଉ ବସିଯିବି ନା କ'ଣ ନା ହଉଛି ସୁମନ ମହାରାଜ ଭାଇ ଫୁଲ କରିଛ ସମସ୍ତେ ତ ଜାଣିଛନ୍ତି ହାଁ ଜାଣିଛି ଆଉ ଆଜି ରମେଶ ଭାଇ ବହୁତ ଦିନ ପରେ ପ୍ରଭୁ ପାଖକୁ ଆସିକି କାଲି ଦର୍ଶନ ହେଲା ଆଉ ଆଜି ଟିକେ ବାହାର ଦର୍ଶନ କରୁଛି ବିଶେଷ କାଲି ହେଇଥିଲା ସବୁବେଳେ ଜଗନ୍ନାଥ ହୃଦୟରେ ଅଛନ୍ତି ହୃଦୟରେ ଅଛନ୍ତି ଜଗନ୍ନାଥ ସେ କେବେ ହୃଦୟରୁ ଯିବେ ନାହିଁ କେମିତି ବାନ୍ଧିକି ଆପଣ ରଖିପାରୁଛନ୍ତି ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ତ କେହି ବାନ୍ଧିନାହାନ୍ତି ନାଇଁ ଆମେ ପ୍ରକୃତରେ ବାନ୍ଧିନି ସିଏ ଆମକୁ ବାନ୍ଧି ସିଏ ବାନ୍ଧିଛି ବୋଲି ଆମକୁ ସିଏ ଧରୁଛି ଆମେ ଆଉ ଆମେ ଜଗାକୁ ଜମା ବାନ୍ଧି ପାରିବାନି ସିଏ ଜଗତକୁ ବାନ୍ଧିକି ରଖିଛି ଆମେ କ'ଣ ବାନ୍ଧି ପାରିବା ଆମର ସାଥ ହେଲା ଜଗତକୁ ବାନ୍ଧିକି ସେ ରଖିଛନ୍ତି ସେ ବନ୍ଧା ଭିତରେ ଆପଣ ଅଛନ୍ତି ନିଶ୍ଚିତ ଭାବରେ କେଉଁଠି ମାରିବି କାରଣ ସିଏ ମୋ ବାପା ମୁଁ ତା ପୁଅ ବାପାକୁ କ'ଣ ପୁଅ କେବେ ଛାଡ଼ିକି ରହିପାରିବି ସେ କ୍ୟାମେରାକୁ ଅନାନ୍ତୁ ଆମର ଓଡ଼ିଶାବାସୀ ଆପଣଙ୍କୁ ଚାହିଁଛନ୍ତି ଆଚ୍ଛା ଆପଣଙ୍କର ତ କଳାରେ ଆପଣ ସମସ୍ତଙ୍କୁ କିଣି ପାରନ୍ତି ସମସ୍ତଙ୍କୁ ଜିଣି ପାରନ୍ତି ସମସ୍ତଙ୍କୁ ହସେଇ ପାରନ୍ତି ସମସ୍ତଙ୍କୁ ନଚେଇ ପାରନ୍ତି ଏ କଳା କିଏ ଦେଇଛନ୍ତି ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମେ ପୁରୀ ଜଗା ଦର୍ଶନ ସରିଲା ବର୍ତ୍ତମାନ ଦେଖିପାରୁଥିବେ ଏଇ ଜାଗାରେ ଆମେ ଅଛୁ ଆଉ ଏଇ ଜାଗାରୁ ଆମେ ପ୍ରଭୁଙ୍କର ପ୍ରସାଦ ନେଇକି ଯାଉଛୁ ଆଉ ଏପଟେ ମେନୁ ଅଛି ଆଉ ଏପଟେ ଅଜିତ ଅଛି ଆଉ ଏପଟେ ଏଇଠି ପିଠା କିଣା ଚାଲିଛି ଏଇଠି ମେନୁ ଯାଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକରି ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖୁଥାନ୍ତୁ ଭଲ ପାଇବା ଦେଉଥାନ୍ତୁ